ଗାଈ। ଆଉ କଣ? ଚତୁର କୁକୁର। ହଉ। ଚତୁର କୁକୁର। ହଉ, ସମସ୍ତେ ତାହେଲେ ଗପ କିଛି ନା କିଛି ଜାଣିଛୁ, ନାଇଁ କି? ହଉ, ଆଜି ଆମେ ଗପ ପଢିବା ଲୋଭୀ କୁକୁର। କଣ ପଢିବା? ଲୋଭୀ କୁକୁର। ତାହେଲେ ଶୁଣ। ଗୋଟିଏ କୁକୁର ଥିଲା। କଣ ଥିଲା? ଗୋଟିଏ କୁକୁର ଥିଲା। କଣ ଥିଲା? କୁକୁର ଗୋଟିଏ। ଦିନେ ତାକୁ ଖୁବ ଜୋରେ ଭୋକ ଲାଗିଲା। କଣ ହେଲା ନା, ବହୁତ ଜୋରେ ଭୋକ ଲାଗିଲା। କଣ ହେଲା? ଭୋକ ଲାଗିଲା। ସେ ଖୋଜୁ ଖୋଜୁ ସେ କେଉଁଠାରୁ ମାଂସ ଖଣ୍ଡିଏ ପାଇଲା। କଣ ପାଇଲା? ମାଂସ। ଖଣ୍ଡିଏ ପାଇଲା। ସେ ହାଡ଼ଟିକୁ ପାଟିରେ ଚାପି ଧରି ସେ ନିରାପଦ ଜାଗାକୁ ଯାଇ ଖାଇବା ପାଇଁ ଦୌଡ଼ିଲା। କଣ କଲା ନା, ପାଟିରେ ଏଇ ହାଡ଼ ଖଣ୍ଡକ ସେ ତାପରେ କଣ କଲା ନା, ଖୋଜୁ ଖୋଜୁ ସେ ମାଂସକୁ ପାଇଲା। ତାପରେ କଣ କଲା ନା, ହାଡ଼ ଟିକେ ପାଟିରେ ଚାପି ଧରିଲା ଆଉ ନିରାପଦ ଜାଗା ବାଛିବା ପାଇଁ ସେ ଖଣ୍ଡେ ବାଟ ଧାଇଁ ଗଲା। କଣ କଲା? ଧାଇଁ ଗଲା। ତାପରେ ବାଟରେ ଏକ ଛୋଟ ନଈ ପଡ଼ିଲା। କଣ ପଡ଼ିଲା? ଏକ ଛୋଟ ନଈ ପଡ଼ିଲା। ସେ ନଈ ଉପରେ ଏକ ପୋଲ ଥିଲା। କଣ ଥିଲା? ଏକ ପୋଲ। ପୋଲ ଥିଲା। କୁକୁରଟି ଯେତେବେଳେ ଯୋଉ ପୋଲ ଥିଲା, ତା ଉପରେ ଯେତେବେଳେ ଯାଉଥିଲା, ସେ ନଈ ପାଣିକୁ ଚାହିଁଲା। କଣ କଲା ନା, ନଈ ପାଣିକି ଚାହିଁଲା। ନଈ ପାଣିରେ ସ୍ଥିର ଥିବାରୁ ସେଠାରେ ତାର ନିଜର ଛାଇ ଦେଖାଗଲା। କଣ ହେଲା? ପାଣି ଆମର ସ୍ଥିର ଥିଲେ, ଆମେ ପାଣିକୁ ଯେତେବେଳେ ଅନଉଛେ, ଆମର କଣ, ଆମ ମୁହଁଟା ଦେଖାଯାଉଛି। କଣ ହଉଛି? ମୁହଁଟା ମୁହଁ ଦେଖାଯାଉଛି। ସେମିତି ସେ କୁକୁରଟି ଯେତେବେଳେ ପୋଲ ଉପରେ ଯାଉଥିଲା, ନଈକୁ ଯେତେବେଳେ ଦେଖିଲା, ସେ ସ୍ଥିର ଥିଲା, ତା ମୁହଁଟି, ତାର ପ୍ରତିଛବିଟି ସେ ପାଣିରେ ପଡ଼ିଲା। ହେଲା? ତାପରେ କଣ ହେଲା ଦେଖ। ସେ କଣ କଲା? ନିଜ ଛାଇକୁ ଦେଖିକି ଲୋଭୀ କୁକୁରଟି ଭାବିଲା, ପାଣି ଭିତରେ ଆଉ ଏକ କୁକୁର ଅଛି। କଣ ଅଛି ନା, ଆଉ ଗୋଟେ କୁକୁର ଅଛି। ଯେହେତୁ ସେ ଲୋଭୀ ଥିଲା, ମାଂସ ହାଡ଼ ଖଣ୍ଡେ ପାଇଛି, ସେ ଭାବିଲା କି ଏଇ ନଈ ଭିତରେ ଆଉ ଗୋଟେ କୁକୁର ଅଛି, ଯିଏ ତାର ହାଡ଼ଟିକୁ ଛଡେଇ ନେବ। କଣ କଲା ସିଏ ଦେଖ। କୁକୁର ଅଛି ଏବଂ ତା ପାଟିରେ ମଧ୍ୟ ଏକ ବଡ ହାଡ଼ ଅଛି। ସିଏ ଭାବିଲା, ତା ପାଟିରେ ବି ଗୋଟିଏ ହାଡ଼ ଅଛି, ମୁଁ ତାଠୁ ଛଡେଇ ଆଣିବି। ଯଦି ମୁଁ ତା ହାଡ଼ଟିକୁ ଛଡାଇ ଆଣନ୍ତି, ତେବେ ମୋ ପାଖରେ ଦୁଇଟି ହାଡ଼ ହୋଇଯାଆନ୍ତା। କଣ ହୁଅନ୍ତା ନା, ତା ପ୍ରତିଛବି ଟିକି ସିଏ ଦେଖିଛି ଆଉ ସିଏ ଭାବିଛି ସିଏ ଆଉ ଗୋଟେ କୁକୁର। ତା ସେ ଭାବୁଛି ଯେ ମୁଁ ତା ହାଡ଼ ଟିକେ ଆଣିଲେ ଭାରି ମୋ ପାଖରେ ଗୋଟିଏ ଅଛି, ଆଉ ଗୋଟେ ଆଣିଲେ ଭାରି ଦୁଇଟି ହାଡ଼ ହୋଇଯିବ। ସେ ଦ୍ୱିତୀୟ ହାଡ଼ ପାଇବା ଲୋଭରେ କୁକୁରଟିକୁ ଭୁକିବାକୁ ଚେଷ୍ଟା କଲା। କଣ କଲା ନା, ଯୋଉ ପାଣିରେ ଯୋଉ ପ୍ରତିଛବିଟି ତାର ଦେଖିଛି, ଲୋଭୀ କୁକୁର ସେ କିଛି ବୁଝେ ନା। ସେ ଭାବିଲା ଯେ ଅଲଗା ଆଉ ଗୋଟେ କୁକୁର ଅଛି, ତାଠୁ ହାଡ଼ଟାକୁ ଆଣିବା ପାଇଁ ସିଏ ଭୋକି ଭୋକି ଭୋକିଲା। ହେଲା? ସେ ଯେମିତି ଭୌ ଭୌ କରି ପାଟି ଖୋଲିଲା, ତା ପାଟିରେ ଥିବା ପ୍ରକୃତ ହାଡ଼ଟି ଟପ୍ କରି ପାଣି ଭିତରେ ପଡ଼ିଗଲା। କଣ ହେଲା? ଭୌ ଭୌ କରିକି ଭୋକିଲା। ଭୋକିଲା ମାନେ ପାଟିଟା ଆ କରି ହବ କି ନାହିଁ? ବିନା ଆ କରିକିନା ସେ ଭୋକି ପାରିବ? ସେ ଭୌ ଭୌ କରି ଭୋକୁଥିଲା। ହେଲା? ଭୋକିଲା ଫଳରେ ତା ପାଟିରେ ଥିବା ଯୋଉ ହାଡ଼ ଖଣ୍ଡିକ ପାଣିରେ ଖସି ପଡ଼ିଲା। କୁକୁରଟି ନିଜ ଲୋଭ ଯୋଗୁଁ ନିଜ ପାଖରେ ଥିବା ଖାଦ୍ୟ ମଧ୍ୟ ହରାଇଲା ଏବଂ ଭୋକରେ ରହିଲା। କଣ ହେଲା ନା, ତା ପାଖରେ ଗୋଟିଏ ଥିଲା, ସେ ଲୋଭରେ କଣ କହିଲା ନା, ଆଉ ଗୋଟିଏ ହାଡ଼ ମୁଁ ଆଣିବି ଭାରି, ମୋ ପାଖରେ ଦୁଇଟି ହବ। ସେ ତ ଭୋକିଲା, ତଳେ ଖସି ପଡ଼ିଲା ନଈରେ। ଏଇ ଗୋଟିକ ଯୋଉ ଥିଲା, ସେ ଗୋଟିକ ବି ଚାଲିଗଲା। ତାକୁ ଭୋକ ଲାଗୁଥିଲା ଆଉ ସେ ଖାଇପାରିଲା ନାହିଁ। ତାହେଲେ ଆମେ ଏଇ ଗପରୁ କଣ ଶିଖିଲେ ନା, ଅତି ଲୋଭ କଲେ ଥିଲା ବାଲା ମଧ୍ୟ ହଇରାଣ ହୁଏ। କଣ ହୁଏ? ହଇରାଣ ହୁଏ। ଆମ ପାଖରେ ଯାହା ଅଛି, ସେତିକିରେ ସନ୍ତୁଷ୍ଟ ହବା। ତାହେଲେ କଣ ଜାଣିଲ ଏଥିରେ କହିଲ? ଏଥିରେ କଣ ହେଲା? ଯେତେ ଆମ ପାଖରେ ଯେତେ ବି ଥାଉ, ଆମେ କେବେ ଲୋଭ କରିବା ନାହିଁ। ନାହିଁ। ଆମର ଯେତିକି ଅଛି, ସେତିକିରେ ଆମେ ସନ୍ତୁଷ୍ଟ ହବା। ଅଧିକ ଲୋଭ, କୁକୁରଟି କଣ କଲା? ତା ପାଖରେ ଗୋଟିଏ ଥିଲା, ସେ ଚାହିଁଥିଲେ ହେଇ ଗୋଟିକକୁ ଆରାମସେ ମନ ଭରି ଖାଇ ପାରିଥାନ୍ତା। ଲୋଭ ଯୋଗୁ ସେ ଭାବିଲା, ଆଉ ଗୋଟେ କୁକୁର ଅଛି, ତାଠୁ ମୁଁ ଆଣିଲେ ହାରି ମୋର ଦିଟା ହବ। ହେ ଦିଟା ଆଣିବା ଚକରରେ କଣ ହେଲା ନା, ତାର ହେଇ ଗୋଟିକ ହାଡ଼ ବି ଚାଲିଗଲା ଆଉ ସେ ଖାଇପାରିଲା ନାହିଁ। ସେ ଦିନ ଯାକ ଭୋକିଲା ରହିଲା। ହେଲା? ଆମ ପାଖରେ, ତେଣୁ ଆମେ କଣ ଶିଖିଲେ କୁକୁରଠୁ? ଆମେ ଶିଖିଲେ ଯେ ଆମେ ଆମ ପାଖରେ ଯେତିକି ବି ଅଛି, ଯାହା ବି ଅଛି, ଗୋଟିଏ ଜିନିଷ ବି ଥାଉ, କିନ୍ତୁ ଆମେ ଲୋଭ କରିବା ନାହିଁ। ଦୁଇଟି ଜିନିଷକୁ ଯଦି ଆମେ ଲୋଭ କଲେ, ହେଇ ଗୋଟିକ ଜିନିଷ ବି ଆମଠୁ ଚାଲି ଯାଇପାରେ।